ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି। ଆରେ, ମୋର ଜୋତା କଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ। ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ। ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତିଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍, ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲ ଥିଲେ ଆମେ ବି ଭଲ। ତ ଚାଲନ୍ତୁ ସଙ୍ଗାତ ମାନେ, ଆଜି ଆମେ ଏକ ନୂଆ ଓଡ଼ିଆ ମୁଭି ଟିଜର ଉପରେ କଥା ହେବା। ଏହା ଟିଜର କିମ୍ବା ଟ୍ରେଲର ଜଣାପଡ଼ୁନି, କାହିଁକିନା ଥମ୍ବନେଲରେ ଲେଖା ହେଇଛି ଟିଜର ଏବଂ ଟାଇଟଲରେ ଲେଖା ହେଇଛି ଟ୍ରେଲର। ତ ଯାହା ବି ହେଉ ସଙ୍ଗାତ, ଆମେ ଆଜି ସେଇ ବିଷୟରେ କଥା ହେବା। ଏହି ମୁଭିଟି ଇମୋସନାଲ ଓ ରେସ୍ପନ୍ସିବିଲିଟି ଭଳି ଲାଗୁଛି। ଏହି ମୁଭିର ନାମ ହେଉଛି ବାପା ସୁପରମ୍ୟାନ। ଏଥିରେ ମେନ୍ ଲିଡ୍ରେ ଅଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ସୁପ୍ରିୟା ଶୁଭ୍ରାଂଶୁ ଓ ଶୁଭମ ପ୍ରକାଶ ଜେନା। ଆଉ ଅନ୍ୟ ସବୁ ଅଛନ୍ତି ଅଶ୍ୱିନୀ ବ୍ରହ୍ମା, ଶୁଭାଂଶୁ, ସୋଫିଆ ଅଲାମ, ପ୍ରଶାନ୍ତ, ଏସବୁ ଅଛନ୍ତି। ଏହି ଷ୍ଟୋରିଟି ପ୍ରିୟାବ୍ରତ ପଣ୍ଡାଙ୍କ ଦ୍ୱାରା ଲେଖାଯାଇଛି। Screen play and dialogue, whole music composition Soumitri ପାଲେଇଙ୍କ ଦ୍ୱାରା ହୋଇଛି। ଏକ ମୌଳିକ କାହାଣୀ ଉପରେ ଏହି ମୁଭିଟି ଆଧାରିତ ହୋଇଛି। ଏହି ମୁଭିରେ ବାପା ପୁଅଙ୍କ ଜବରଦସ୍ତ କମ୍ବିନେସନ ଦେଖାଯାଇଛି। ଏହି ମୁଭିରେ ବାପା ପୁଅ ପାଇଁ କ'ଣ କ'ଣ ସବୁ କରିଥାଏ, କେଉଁ ସବୁ ପଦକ୍ଷେପ ନେଇଥାଏ, ସେହି ବିଷୟରେ ପ୍ରାଞ୍ଜଳ ଭାବରେ ଦର୍ଶାଯାଇଛି। ଆଗାମୀ ନୂଆ ବର୍ଷରେ ଏଇଠି ଶୋମୁକ୍ତି କରିବା ପାଇଁ ଯାଉଛି। ଆମେ ସବୁବେଳେ ମାଆର ସ୍ନେହ ମମତାର କଥାଟି ହଉ ଏବଂ ବାପାର ତ୍ୟାଗର କଥାଟାକୁ ଆମେ କେଉଁଠି ନା କେଉଁଠି ଚାପି ଦେଉ ସେ ଜାଗାଟା। ଆଉ ବାପା ବି କେବେ ଚାହେଁନି ଯେ ମାଆର ସ୍ନେହ ମମତା ଉପରକୁ ଆସିକି ସେ ବି କିଛି କହୁ କହିକି। ତେଣୁକରି ସେ ଚୁପଚାପ ସବୁକିଛି ସହିକି ସେ ଚାଲିଯାଏ, ଆଗକୁ ଆଗକୁ ବଢ଼ିଯାଏ, ତାର କର୍ତ୍ତବ୍ୟ ସେ କରିଯାଏ। ତେଣୁକରି ଇଏ ହେଉଛି ସେମିତି ଗୋଟେ ବାପାର କଥା। ଏହି ମୁଭିଟି ଦର୍ଶକଙ୍କ ସ୍ୱାଦ ଅନୁସାରେ ବନିଛି, ନିଶ୍ଚିତ ଦର୍ଶକମାନଙ୍କର ମନ ଛୁଇଁ ନେବ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ତ ଚାଲନ୍ତୁ ସଙ୍ଗାତମାନେ, ଏହା ତ ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ କି ଏହା ମନକୁ ଛୁଉଁଛି ନା ନାହିଁ। କିନ୍ତୁ ସଙ୍ଗାତମାନେ, ଦମନ ଓ ପ୍ରତୀକ୍ଷା ପରି ମୁଭି ପରେ ପରେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଧୀରେ ଧୀରେ ବହୁତ ଆଗକୁ ବଢ଼ିବାରେ ଲାଗିଛି। କହିବାକୁ ଗଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ପୁରାପୁରି ବଦଳିବାରେ ଲାଗିଛି। ଆମର ବହୁତ ଦିନ ଧରି ଅପେକ୍ଷା ଥିବାର ଫଳ ଆଜି ସଫଳ ହେବାରେ ଲାଗିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦଳିବା ପାଇଁ ଏଥିରେ କେବଳ ଫିଲ୍ମ ମେକର ମାନଙ୍କର ହାତ ହିଁ ନାହିଁ, ଏଥିରେ ଦର୍ଶକଙ୍କ ମଧ୍ୟ କିଛି କିଛି ହାତ ରହିଛି। ଆଚ୍ଛା, କେମିତି? ତ ଦେଖନ୍ତୁ ସଙ୍ଗାତମାନେ, ଯଦି ଦର୍ଶକମାନେ ରିମେକ୍ ମୁଭିକୁ ଦେଖିବା ପାଇଁ ମୁହଁ ମୋଡ଼ି ନଥାନ୍ତେ, ତାହେଲେ ବୋଧେ ଆଜି ଆମେ ଏଇଭଳି ମୁଭି, ଏଇଭଳି କଣ୍ଟେଣ୍ଟ ଦେଖିବାକୁ ପାଇନଥାନ୍ତେ। ଆରେ ଆରେ, ଦେଖନ୍ତୁ, ଏଥିରେ ଆମର ହାତ ଅଛି ବୋଲି ମୁଁ ଅଧିକାର ମାଗୁ କହିଦେଉଛି। ତ ଚାଲନ୍ତୁ ସଙ୍ଗାତ ମାନେ, ଆଜି ପାଇଁ ଭିଡ଼ିଓ ଏତିକି ବାସ୍। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, କମେଣ୍ଟ କର ଓ ସେୟାର କର। ଏ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆମେ ଭେଟିବା ପୁଣି ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ତୁମେ ଭଲରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ।